ବଦଳେ ଘର ଭାଗ ଦୁଇ। କିପରି ତିଆରି ହୁଏ ଘର। ପୂର୍ବ ଭିଡିଓରେ ଆମେ ଦେଖିଲୁ ଆମ ଦେଶରେ ଘର ଗୁଡ଼ିକରେ କ'ଣ ପରିବର୍ତ୍ତନ ହୁଏ। ପ୍ରସ୍ତାବନା, ଏହି ଭିଡିଓରେ ଆମେ ଦେଖିବା କି କିଏ କେମିତି ଆଉ କେଉଁଥିରେ ଘର ତିଆରି କରେ। ଜିଆ ବୋବୋ ପାଇଁ ଗୋଟିଏ ଛୋଟ ଘର ତିଆରି କରିବାକୁ ଚାହୁଁଛି, ଏଥିପାଇଁ ସେ ଖାତାରେ ବୋବୋର ଘରର ଡିଜାଇନ୍ ଆଙ୍କୁଛି। ତୁ ଦେଖିବୁ ବୋବୋ, ଏଇ ଘର ତତେ ବହୁତ ପସନ୍ଦ ଆସିବ। ଆରେ ଜିଆ ଆଉ ବୋବୋ, ତମେ ଦି ଜଣ କ'ଣ କରୁଛ? ଅଜା, ମୁଁ ବୋବୋ ପାଇଁ ଏମିତିଆ ଗୋଟେ ଘର ତିଆରି କରିବାକୁ ଚାହୁଁଛି। ଇଏ ତ ଦେଖିବାକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ତୁ ଆକୁ କୋଉ ଉପକରଣ ଦ୍ୱାରା ବନେଇବୁ? ଜିଆ ଏହା ଭାବିବାକୁ ଲାଗିଲା ଯେ ସେ ଘର କେମିତି ତିଆରି କରିବ। ସେଇ ସମୟରେ ତାକୁ ଝରକା ବାହାରୁ କିଛି ଶବ୍ଦ ଶୁଣାଗଲା। ସେ ଝରକା ବାହାରେ ଦେଖିଲା କି ବାହାରେ ଗୋଟେ ଘର ତିଆରି ହେଉଛି, ଆଉ ସେଠାରେ ବହୁତ ଜଣ କାରିଗର ଅଲଗା ଅଲଗା କାମ କରୁଛନ୍ତି। ଅଜା, ସେଠି ଏତେ ସବୁ ଲୋକ ଜିନିଷ ଧରି କ'ଣ କାମ କରୁଛନ୍ତି ତମେ ଜାଣିଛ କି? ହଁ ହଁ ଜିଆ, ମୁଁ ନିହାତି ଜାଣିଛି, ମୁଁ ତତେ ଗୋଟେ ଗୋଟେ କରି ବତଉଛି। ରୁହ ଅଜା, ପ୍ରଥମେ ମୁଁ ମୋ ଖାତାରେ ଗୋଟିଏ ତାଲିକା ବନେଇ ଦଉଛି। ଜିଆ ନିଜ ଖାତାରେ ଗୋଟିଏ ତାଲିକା କରିନେଲା, କିଛି ଏହି ପ୍ରକାର। ଜିଆ, ସେ ଲୋକକୁ ଦେଖ, ତା ହାତରେ ଗୋଟେ କରତ ଅଛି, ସିଏ କାଠର କାମ କରେ, ତାକୁ ବଢେଇ କହନ୍ତି। ଜିଆ ଏହାକୁ ନିଜ ତାଲିକାରେ ଲେଖିନେଲା, ବଢେଇ ମାନେ କାର୍ପେଣ୍ଟର, କାଠ କାମ, କରତ। ଅଜା, ସେ ଲୋକ କିଏ ସେ ଯାହା ମୁଣ୍ଡ ଉପରେ ହଳଦିଆ ଟୋପି ଅଛି? ସେ ତ କିଛି ବି କାମ କରୁନାହାନ୍ତି। ଜିଆ, ସେ ଗୋଟେ ସିଭିଲ ଇଞ୍ଜିନିୟର। ଅଜା, ଏ ସିଭିଲ ଇଞ୍ଜିନିୟର ମାନେ କ'ଣ? ଜିଆ, ଘରକୁ ଠିକ ଭାବରେ ବନେଇବାର ଦାୟିତ୍ୱ ସିଭିଲ ଇଞ୍ଜିନିୟରଙ୍କ ପାଖରେ ହିଁ ଥାଏ। ଘରର ପୁରା ନକ୍ସାଟା ଆଙ୍କ ପାଖରେ ହିଁ ଥାଏ। ସବୁ କର୍ମଚାରୀମାନେ ଆଙ୍କ ନିର୍ଦ୍ଦେଶନରେ ହିଁ କାମ କରନ୍ତି। ଜିଆ ଏହି ସବୁ କଥାକୁ ବି ନିଜ ତାଲିକାରେ ଲେଖିଦେଲା, ସିଭିଲ ଇଞ୍ଜିନିୟର, ଘରର ନକ୍ସା ତିଆରି କରିବା, ଆଉ ସିଭିଲ ଇଞ୍ଜିନିୟରଙ୍କ ହାତରେ ତ କୌଣସି ହତିଆର ନାହିଁ। ତୁମକୁ କ'ଣ ଲାଗୁଛି, ସେ କେଉଁ ହତିଆର ବ୍ୟବହାର କରୁଥିବେ? ଜିଆର ଅଜା ଜିଆକୁ ତାଲିକା ଭର୍ତ୍ତି କରିବାରେ ସାହାଯ୍ୟ କରୁଥିଲେ। ଏତିକି ସମୟରେ ଜିଆର ମା ଡାକ ପକାଇଲେ, ବାପା, ଆପଣଙ୍କୁ କେହି ଜଣେ ଭେଟ କରିବାକୁ ଆସିଛନ୍ତି। ତୁ ଥା ଜିଆ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କ'ଣ ତୁମେ ଜିଆକୁ ତାର ତାଲିକା ପୂରଣ କରିବାରେ ସାହାଯ୍ୟ କରିପାରିବ କି? ତୁମକୁ କ'ଣ ଲାଗୁଛି, ଇଏ କେଉଁ କାମ କରୁଛନ୍ତି? ତା ହାତରେ କେଉଁ ହତିଆର ଅଛି, ଆଉ ତୁମେ ଏହାକୁ କେଉଁ ନାମରେ ଜାଣ? ଉତ୍ତର, ଇଏ ହେଉଛି ପାଇପ୍ ମିସ୍ତ୍ରୀ, ଅର୍ଥାତ୍ ପ୍ଲମ୍ବର। ଏ ପାଇପ୍ ଲଗାଉଛି, ଆଉ ତା ହାତରେ ଅଛି ପାଇପ୍ ରେଞ୍ଚି। ଏବେ ଟିକେ ଏଇ ମଣିଷକୁ ଦେଖ, ଇଏ କ'ଣ କାମ କରୁଛି? ତା ହାତରେ କେଉଁ ହତିଆର ଅଛି, ଆଉ ତାହାକୁ ତୁମେ କେଉଁ ନାମରେ ଜାଣିଛ? ଉତ୍ତର, ଇଏ ହେଉଛି ଜଣେ ରାଜମିସ୍ତ୍ରୀ ମାନେ ମେସନ। ଇଏ ଇଟା ଲଗେଇବାର କାମ କରେ, ଆଉ ତା ହାତରେ କରଣୀ ରହିଛି। ଏଠାରେ କିଛି ପିଲା ବି ଖେଳୁଛନ୍ତି, ତୁମକୁ କ'ଣ ଲାଗୁଛି,
ଏଇ ପିଲାମାନେ କେଉଁଠି ରହୁଥିବେ? ଜିଆ ତ ଏବେ ଏତେ କଥା ଜାଣିସାରିଥିଲା କି ଘର ତିଆରି କରିବା ପାଇଁ କିଏ କ'ଣ କାମ କରେ ଆଉ ସେଥିରେ କ'ଣ ସବୁ ହତିଆର ବ୍ୟବହାର କରାଯାଏ। କିନ୍ତୁ ଜିଆ ଏବେ ଏହି କଥା ଜାଣିବା ପାଇଁ ଉତ୍ସୁକ ଥିଲା କି ଆମେ କେଉଁ ସବୁ ଜିନିଷରୁ କେମିତି ଘର ତିଆରି କରିପାରିବା। ଜିଆ ଏଥିପାଇଁ ଗୋଟିଏ ନୂଆ ତାଲିକା ପ୍ରସ୍ତୁତ କଲା, କିଛି ଏମିତିକା। ଜିଆକୁ ମନେ ପଡ଼ିଲା କି ତା ଅଜାଙ୍କର ପ୍ରଥମ ଘର ମାଟି ଆଉ କାଠରେ ତିଆରି କରାଯାଇଥିଲା। ପ୍ରଥମେ ସେ ଏହି କଥାକୁ ନିଜ ତାଲିକାରେ ଲେଖିଲା। ପରେ ଜିଆ ନିଜ ଘର କଥା ଭାବିଲା କି ତାହା ଘରେ କେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଇଛି, ଏଇ କଥା ସେ ଯାଇ ନିଜ ମାଆକୁ ପଚାରିଲା। ମା, ଆମ ଘର କେଉଁ ସବୁ ଜିନିଷରେ ତିଆରି ହୋଇଛି? କେଉଁ କେଉଁ ଜିନିଷରେ? ରହ ଭାବୁଛି। ସିମେଣ୍ଟ, ଲୁହା, ମୋରମ ଆଉ ଇଟା ଲାଗି ନଥିଲା କି? ହଁ ହଁ ହଁ, ଇଟା ବି ଲାଗିଥିଲା। ଜିଆ ଜିଆ ଏହାକୁ ନିଜ ତାଲିକାରେ ଲେଖିଦେଲା। ଏହାପରେ ଜିଆ ସ୍ୱପ୍ନା ଆଣ୍ଟିଙ୍କ ପାଖକୁ ଗଲା, ଯିଏ ଜିଆ ଘରେ ସବୁଦିନ କାମ କରନ୍ତି। ଆଣ୍ଟି, ମୋତେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ହଁ ଜିଆ, ପଚାର। ଆଣ୍ଟି, ଆପଣଙ୍କ ଘର କେଉଁ କେଉଁ ଜିନିଷରେ ତିଆରି ହୋଇଛି? କାହିଁକି ଜିଆ, ଲାଗୁଛି ତୁ ବୋଧେ କିଛି ଘର ତିଆରି କରିବାକୁ ଯାଉଛୁ। ନା ଆଣ୍ଟି, ମୋତେ ବାସ୍ ଏଗୁଡ଼ାକ ନିଜ ତାଲିକାରେ ଲେଖିବାର ଅଛି। ଠିକ୍ ଅଛି ଜିଆ, ମୋ ଘରର କାନ୍ଥ ପକ୍କା ଇଟା ଆଉ ଛାତ ଟିଣ ଚାଦରରେ ତିଆରି କରାଯାଇଛି। ଆଣ୍ଟି, କାହିଁକି ଆପଣଙ୍କୁ ଟିଣ ଛାତରୁ କୌଣସି ପ୍ରକାର ଅସୁବିଧା ହୁଏନି କି? କିଛି ଖାସ୍ ନାହିଁ ଜିଆ, ବାସ୍ ଗରମ ଦିନରେ ଟିଣ ଛାତ ଗରମ ହୋଇଯାଏ, ଯାହାଫଳରେ ରୁମ୍ରେ ବି ଗରମ ଲାଗେ। ଜିଆ ଏହାକୁ ନିଜ ତାଲିକାରେ ଲେଖିନେଲା। ଠିକ୍ ସେହି ସମୟରେ ଜିଆର ଅଜା ଫେରି ଆସିଲେ। ସେ ନିଜ ସହିତ କିଛି ଜିନିଷ ଆଣିଥିଲେ, କାର୍ଡବୋର୍ଡର ଖଣ୍ଡ, କଇଁଚି, ସ୍କେଚ୍ ପେନ୍ ଆଉ ରଙ୍ଗ। ଆଚ୍ଛା ଅଜା, ଏଇଗୁଡ଼ା ତୁମେ କ'ଣ ନେଇକି ଆସିଛ? ଜିଆ, ଇଏ ଘର ତିଆରି କରିବାର ଜିନିଷ, ଚାଲେ ଆମେ ବୋବୋ ପାଇଁ ଗୋଟେ ଛୋଟିଆ ଘର ତିଆରି କରିବା। ହଁ ଅଜା, ଆସ ବୋବୋ, ତୁ ବି ଆମର ସାହାଯ୍ୟ କର। ଜିଆ, ବୋବୋ ଆଉ ଅଜା ବସିକି ଗୋଟିଏ ଛୋଟ ଘର ତିଆରି କରୁଛନ୍ତି। ତୁମେ କେବେ ଖେଳ ଖେଳରେ ଘର ତିଆରି କରିଛ କି? କ'ଣ କ'ଣ ବ୍ୟବହାର କରିଥିଲ? ସାରାଂଶ, ଏହି ଭିଡିଓରେ ଆମେ ଦେଖିଲୁ ଯେ କିଏ କେମିତି ଆଉ କେଉଁଥିରେ ଘର ତିଆରି କରେ।